ତମେ ସେଠି ପେନ୍ ନେଉଛ, ତମେ ଉଠିକି ଉଠୁଛାକୁ ଚେଷ୍ଟା କରୁଛ, ଗାଡ଼ି ଆସିଲା, ଗାଡ଼ି ଆସିଲା, ଯେତେବେଳେ ଦିଓଲା ଲାଗିଲା ଡ୍ୟୁଟି ବନ୍ଦ ଏମାନେ ଆସନ୍ତୁ, ଏଠି ତୋର ଡାଇଲଗ୍ ଅଛି, ତାପରେ ଯିବୁ। ହଁ ବଟ୍ ବିଶ୍ୱ ଏମିତି ପଇସା ପଇସା ମାରିଲା ପରଟା ମାରିଲା ପରଟା ସେ ପେନ୍ ନେଉଛି। ହଁ ରେଡ଼ି କ୍ୟାମେରା ରେଡ଼ି ଆକ୍ସନ୍ ଡାକ ରିହର୍ସଲ କରୁନାହାନ୍ତି ନା କ'ଣ କରେ ଏପଟେ
ଡାଇଲଗ୍ କହିଲେ ତମେ ଜୟନ୍ତ ମ୍ୟାମ୍ କହିବ ହେଲା ରେଡି କ୍ୟାମେରା ଆକ୍ସନ୍ ଡାଇଲଗ୍ ଠିକ ଅଛି ତୁ ଟ୍ରାକ୍ ତୁ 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 ମୁଭିଂ କର ନା ତୁ ତୁ ମୁଭିଂ କର ନା ତୁ ଖାଲି ଜଷ୍ଟ ରିଭିଲ୍ କର ରେଡି ବାସ୍ ଏତିକି ରିଭିଲ୍ କର ନା ଖାଲି ମୁଁ ଡାଇଲଗ୍ କହିଲେ କହିବ ରେଡି ଏତିକି ରିଭିଲ୍ କର ନା ଖାଲି କ୍ୟାମେରା ଆକ୍ସନ୍ ଆରେ ଆକ୍ସନ୍ ନାଇଁ ଡାଇଲଗ୍ କହିବି ରେ ବାବୁ ଡାଇଲଗ୍ କହିଲେ ଯାଇକି ତମେ ଜଏନ୍ ମ୍ୟାମ୍ କହିବ ବାସ୍ ରେଡି ଆକ୍ସନ୍ ନେ କିଛି କହିବନି କ୍ୟାମେରା ଆକ୍ସନ୍ ଡାଇଲଗ୍ ଯେତେବେଳେ ଲିନ୍ ଯିବ ସମସ୍ତେ ଲିନ୍କୁ ଦେଖିବ ସେ ମାଉସୀ ଫାଉସୀ ସମସ୍ତେ ହଁ ତମେ ଧରିବ ଆଉ ସବୁ ଜୁନିୟର ଲିନ୍କୁ ଦେଖିବ ଫୋନଟା ରଖିଦେବା ଆମେ ଅଭି ରଖିଦେବା ଟେକ୍ ବୁଝିପାରିଲ ରେଡି ଡାଇଲଗ୍ କହିଲେ ଆକ୍ସନ୍ କର ତମ ନାଁ କର ତମ ନାଁ କର ସୁଶାନ୍ତ ମୁଁ ସୁଶାନ୍ତ କହିଲେ ଆକ୍ସନ୍ କର ଡାଇଲଗ୍ କହିଲେ ରେଡି ରେଡି ହଁ ରେଡି କ୍ୟାମେରା ଆକ୍ସନ୍ ଡାଇଲଗ୍ ସୁଶାନ୍ତ ଧର ଯାଇକି ଧର ରେଡି ସାର୍